ପିଙ୍କିର ଜନ୍ମ ପରେ ତା ପିତାଙ୍କର ଦେହାନ୍ତ ଘଟିଥିଲା। ପିଙ୍କି ସେତେବେଳକୁ ମାତ୍ର 6 ମାସର ହୋଇଥିଲା। ବାପାଙ୍କୁ ସେ କେବେ ଦେଖିବାର କିମ୍ବା ତାଙ୍କ ସ୍ନେହ ଆଦର ପାଇବାର ସୁଯୋଗ ହୁଏତ ତା ଭାଗ୍ୟରେ ନଥିଲା। କିନ୍ତୁ ତାଙ୍କ ମା ଅନୁପମା ପିଙ୍କିକୁ କେବେ ବାପାର କମି ଅନୁଭବ ହେବାକୁ ଦେଇନଥିଲେ। ସେ ଯଥା ସମ୍ଭବ ପିଙ୍କିକୁ ସବୁ ପ୍ରକାର ଖୁସି ଦେବାକୁ ଚେଷ୍ଟା କରୁଥିଲେ। ସେଦିନ ସନ୍ଧ୍ୟାରେ ମା ଝିଅ ଛାତ ଉପରେ ବସି କଥା ହେଉଥାନ୍ତି। ଅନୁପମା ଝିଅର ମୁଣ୍ଡକୁ ଆଉଁଶୁଥାନ୍ତି। କାହିଁକି କେଜାଣି ଭାରି ଗମ୍ଭୀର ମଧ୍ୟ ଜଣାପଡ଼ୁଥାନ୍ତି। ହଠାତ୍ ପିଙ୍କି ମାଆଙ୍କୁ କହିଲା, ମା, ତୁମେ ତ ମୋତେ ପ୍ରତିବର୍ଷ ଜନ୍ମଦିନରେ କିଛି ନା କିଛି ଉପହାର ଦେଉଛ, କିନ୍ତୁ ଏ ବର୍ଷ ମୋତେ 17 ପୁରି 18 ହେବ। ତୁମେ ମୋତେ ନିହାତି କିଛି ଅଲଗା ଆଉ ସ୍ପେଶାଲ ଉପହାର ଦେବ ନା? ମା କହିଲେ, ଏ ବର୍ଷ ଜନ୍ମଦିନରେ ତ ଉପହାର ମୁଁ ଠାକୁର ଘରେ ଥିବା ଜଗନ୍ନାଥଙ୍କ ପାଖରେ ଥୋଇଥିବି, ତୁ ଦେଖିଲେ ଜାଣିବୁ। ପିଙ୍କି କହିଲେ, ହଉ ଠିକ୍ ଅଛି ମା। କିଛି ଦିନ ପୂର୍ବରୁ ପିଙ୍କିର ଦେହ ବହୁତ ଅସୁସ୍ଥ ହେବାରୁ ତାଙ୍କ ମା ତାଙ୍କୁ ମେଡ଼ିକାଲ ନେଇଥିଲେ। ସେଠାରେ ଡାକ୍ତର ଚେକ୍ କରି ଯାହା ବି କହିଲେ ତାକୁ ଶୁଣି ଅନୁପମା ତବାକ୍ ହୋଇଗଲେ। କିନ୍ତୁ ଧୈର୍ଯ୍ୟ ଧରି ଝିଅକୁ ଏ ବିଷୟରେ କିଛି ନ ଜଣାଇ ଘରକୁ ଫେରି ଆସିଲେ ସେ। ଆଉ ରାତି ସାରା ଆଖିରୁ ଲୁହ ଝରାଇ ବହୁତ କାନ୍ଦିଲେ। ଡାକ୍ତରଙ୍କର ସେହି ଗୋଟିଏ କଥା ତାଙ୍କ କାନରେ ବାରମ୍ବାର ଗୁଞ୍ଜରିତ ହେଉଥାଏ, ତୁମ ଝିଅର ହୃତ୍ପିଣ୍ଡରେ ଏକ ହୋଲ୍ ହୋଇଛି। ତୁରନ୍ତ ଅନ୍ୟ ଏକ ହୃତ୍ପିଣ୍ଡର ରୋପଣ ନ କଲେ ସେ ମାସେ ଭିତରେ ମରିଯାଇପାରେ। ମା ସବୁ ଭାବିଚିନ୍ତି ପଇସା ଯୋଗାଡ଼ କରି ପିଙ୍କିକୁ ପୁନଶ୍ଚ ମେଡ଼ିକାଲ ନେଲେ। ଦୀର୍ଘ 2 ମାସ ପରେ ପିଙ୍କି ମେଡ଼ିକାଲରୁ ସୁସ୍ଥ ହୋଇ ଘରକୁ ଫେରିଲା ଏବଂ ଅନ୍ୟମାନଙ୍କ ଠାରୁ ଶୁଣିଲା ତାର ମା ଆଉ ନାହାନ୍ତି। ପିଙ୍କି ଚିତ୍କାର କରି କାନ୍ଦିବାକୁ ଲାଗିଲା ଏବଂ ତାର ହଠାତ୍ ମନେ ପଡ଼ିଗଲା ମାଙ୍କ ଉପହାର କଥା। ସେ ଦୌଡ଼ିଗଲା ଠାକୁର ଘରକୁ। ଦେଖିଲା ଜଗନ୍ନାଥଙ୍କ ପାଖରେ ଏକ ଚିଠି ଥୁଆ ହୋଇଛି। ସେ ତାକୁ ଆଣି ପଢ଼ିବାକୁ ଲାଗିଲା। ଚିଠିରେ ଲେଖା ଥିଲା, ଧନରେ, ମୋର ଆଶା ତୁ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିବୁ ଏବଂ ମୋର ଏ ଚିଠିକୁ ନିଶ୍ଚିନ୍ତ ଭାବରେ ପଢ଼ୁଥିବୁ। ମାରେ, ମୋ ମରିବା ଖବର ଶୁଣି ମନ ଦୁଃଖ କରିବୁ ନାହିଁ। ତୋର ମନେ ଅଛି, ତୋର ଦେହ ଅସୁସ୍ଥ ଥିବା କାରଣରୁ ମୁଁ ଯେବେ ତୋତେ ମେଡ଼ିକାଲ ନେଇଥିଲି, ଡାକ୍ତର କହିଥିଲେ ତୋ ହୃତ୍ପିଣ୍ଡରେ ଏକ ବହୁତ ବଡ଼ ହୋଲ୍ ହୋଇଛି। ତୁ ସୁସ୍ଥ ହେବାକୁ ହେଲେ ଆଉ ଏକ ହୃତ୍ପିଣ୍ଡର ରୋପଣ କରିବା ନିହାତି ଆବଶ୍ୟକ। ମୁଁ ତୋତେ ସବୁ କଥା ଲୁଚାଇଥିଲି, କାହିଁକି ନା ତୁ ଜାଣିଥିଲେ ଭାଙ୍ଗି ପଡ଼ିଥାନ୍ତୁ। ହେଲେ ସେଦିନ ଡାକ୍ତରଙ୍କ ଠାରୁ ଏସବୁ ଶୁଣିବା ପରେ ମୁଁ ରାତିସାରା ବହୁତ କାନ୍ଦିଥିଲି ଏବଂ ନିଷ୍ପତ୍ତି ନେଇଥିଲି ମୋ ହୃତ୍ପିଣ୍ଡକୁ ତୋ ଦେହରେ ଲଗାଇ ମୁଁ ତୋତେ ବଞ୍ଚାଇ ଦେବି। ଆଉ ଡାକ୍ତରଙ୍କୁ ବି ଅନୁରୋଧ କରିଥିଲି ତୋତେ ଏ ବିଷୟରେ ନ ଜଣାଇବା ପାଇଁ। ମୋତେ କ୍ଷମା କରିଦେବୁ ରେ ମା। ମୁଁ ତୋର ସାହାରା ବନି ସାରା ଜୀବନ ରହିବା ପାଇଁ କଥା ଦେଇଥିଲି, ହେଲେ ଅଧା ବାଟରୁ ତୋ ହାତ ଛାଡ଼ିଦେଲି। କ'ଣ କରିଥାନ୍ତି ରେ ଧନ? ମୋ ପାଇଁ ତ ତୋ ଜୀବନ ହିଁ ସବୁଠାରୁ ମୂଲ୍ୟବାନ ଥିଲା। ଯଦି ତୋର କିଛି ହୋଇଯାଇଥାନ୍ତା ମୁଁ କ'ଣ କରିଥାନ୍ତି ରେ? ତୋର ମନେ ଅଛି, ତୁ ମୋତେ ଏ ବର୍ଷ ଜନ୍ମଦିନରେ କ'ଣ ଉପହାର ଦେବ ବୋଲି ପଚାରୁଥିଲୁ ନା? ମୋ ହୃଦୟ ହିଁ ତୋ ପାଇଁ ମୋର ଉପହାର ରେ ଧନ। ୟାକୁ ଯତ୍ନରେ ସମ୍ଭାଳି ରଖିବୁ ରେ ମା। ଅଜା ଆଈଙ୍କ ପାଖରେ ଖୁସିରେ ରହିବୁ। ମୁଁ ସବୁବେଳେ ତୋ ସାଥିରେ ଅଛି ଏହି କଥା ଭାବିବୁ ଏବଂ ତୋର ଡାକ୍ତର ହେବାର ସ୍ୱପ୍ନକୁ ତୁ ନିଶ୍ଚିନ୍ତ ପୂରା କରିବୁ। ଜମା ବି ଲକ୍ଷ୍ୟଚ୍ୟୁତ ହେବୁନି, ଭାଙ୍ଗି ପଡ଼ିବୁନି, ହାରିଯିବୁନି, ନହେଲେ ମୋ ହୃଦୟକୁ ବହୁତ କଷ୍ଟ ହେବ। ମୋ ହୃଦୟ ଓ ତୋ ହୃଦୟ ପରା ଏବେ ଗୋଟିଏ ହୋଇଯାଇଛି ରେ ମା। ଯେବେ ବି ମୋ କଥା ମନେ ପଡ଼ିବ ତୋ ଛାତି ଉପରେ ହାତ ରଖିଦେବୁ। ଏ ବର୍ଷ ଜନ୍ମଦିନରେ ତ ମୁଁ ତୋ ସାଥିରେ ନଥିବି, ହେଲେ ଆଶୀର୍ବାଦ ଦେଉଛି ଈଶ୍ୱର ତୋର ମଙ୍ଗଳ କରନ୍ତୁ। ରହୁଛି ରେ ମା। ଜନ୍ମ ମୃତ୍ୟୁ ତ ସେହି ବିଧାତାଙ୍କର ଖେଳ। ତାଙ୍କ ପାଖରେ ଆମେ ବା କିଏ? ସେ ମୋତେ ଏ ଦୁନିଆକୁ ଆଣିଥିଲେ, ସେ ହିଁ ନେଇଗଲେ। ଏଥିରେ ଦୁଃଖ ନ କରି ସଦାସର୍ବଦା ଈଶ୍ୱରଙ୍କୁ ଭକ୍ତି କରିବୁ। ସେ ହିଁ ଆଜିଠାରୁ ତୋର ବାପା, ତୋର ମା। ତାଙ୍କୁ ନିଜକୁ ସମର୍ପଣ କରିଦେବୁ। ଦେଖିବୁ ସେ ହିଁ ତୋର ସବୁ ବିପଦକୁ ଏଡ଼ାଇ ଦେଇ ତୋତେ ଆଲୋକର ପଥ ଦେଖାଇବେ। ରହିଲି ରେ ମା। ନିଜର ଯତ୍ନ ନେବୁ।
ଆଜ୍ଞା ହଁ, କେବଳ ଗୋଟେ ମା' ହିଁ ତା ସନ୍ତାନ ପାଇଁ ସବୁକିଛି କରିପାରେ, ସହିପାରେ ଦୁଃଖ, ସହିପାରେ କଷ୍ଟ। ସେଥିପାଇଁ ତ ମା' ଶବ୍ଦଟି ଛୋଟ ହେଲେ ମଧ୍ୟ ତା'ର ବିଶେଷତ୍ୱ ଅନେକ ବେଶୀ। ଆଜ୍ଞା ହଁ, ମା' ହିଁ ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ତଳେ ଥିବା କମେଣ୍ଟ ବକ୍ସରେ ମତାମତ ଦ୍ୱାରା ନିଶ୍ଚିନ୍ତ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦେଇ ବେଲ୍ ଆଇକନ୍ଟି ପ୍ରେସ୍ କରିବେ ଏହିଭଳି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।